ଗଛରେ ତ ଆଲୋ କଣ୍ଟା କୁଦି ଦେଲି। ହା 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 ହା। ଘରକୁ ଯାଇକି ଦେଖିବାକୁ ପଡ଼ିବ ଆଉ କେତେଟା କଣ୍ଟା ଗଳିଛି। ପୁଳାଇ ହେବ ଗଳିଲା ତ ଗୋଡ଼ରେ। ଦେଖିବାକୁ ପଡ଼ିବ ଘରକୁ ଯାଇକି। ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ତ ଦେଖିପାରୁଥିବେ ଆପଣମାନେ ମୋତେ ବର୍ତ୍ତମାନ ବିଲରେ ଧାନ ଗଛକୁ ଦେଖିପାରୁଥିବେ। ପାଣି ଟିକେ କମ୍ ଅଛି ବିଲରେ। ପାଣି ଖୋଲିକି ଦେଲା ବେଳକୁ ପୁଣି ଆସିକି ଲୋକ ବନ୍ଧେଇ ଦେଉଛନ୍ତି। ମାନେ କଳି କ'ଣ କରିବ, କାହା ସହିତ ପାଟିତୁଣ୍ଡ କରିବ, ଝାମେଲା କରିବ। ତେଣୁ ବାବାଙ୍କର ମୋର ବର୍ତ୍ତମାନ କଥା ହେଲୁ। ନମସ୍କାର, ଜୟ ଜଗନ୍ନାଥ। ତା ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ପଛରେ ବ୍ୟାକ୍ଗ୍ରାଉଣ୍ଡ ଦେଖିପାରୁଛେ କୁହୁଡ଼ି। ମାନେ ଆଜି ଆସିକି ହେଲାଣି ମାର୍ଚ୍ଚ ମାସ 6 ତାରିଖ। କୁହୁଡ଼ି ଦେଖନ୍ତୁ କେମିତି ବିଲରେ ବର୍ତ୍ତମାନ ଦେଖନ୍ତୁ କେମିତି କୁହୁଡ଼ି ମୋ ଚାରିପଟ ଯାକ ପୁରା। ମାନେ ଭୋରୁ ମୁଁ 5ଟାରୁ ଉଠିଲି, ଫୁଲ ତୋଳିବି, ବିଲକୁ ଯିବି ବୋଲି। ବର୍ତ୍ତମାନ କୁହୁଡ଼ି ଦେଖନ୍ତୁ। ତ ବର୍ତ୍ତମାନ ଏଇଆ ବିଲରେ ବର୍ତ୍ତମାନ ପାଣି ଦରକାର, ପାଦ ବୁଡ଼ିଲା ଭଳିଆ। ପାଣି ବର୍ତ୍ତମାନ ନାହିଁ ବିଲରେ। କାହିଁକି ନା ବର୍ତ୍ତମାନ ଏପଟେ ବନ୍ଧେଇଲା, ଆମେ ପାଣି ଛାଡ଼ିଲା ବେଳକୁ ବିଲକୁ ସେପଟେ ଆସିକି ଉପର ମୁଣ୍ଡରେ ବନ୍ଧେଇ ଦେଇକି ପଳାଉଛନ୍ତି। ଆଉ କଳି ବି କାହା ସାଙ୍ଗେ ପାଟିତୁଣ୍ଡ କରିବ ଆଜିକାଲି। ଟିକେ କହିଲା ମାନେ ସାଙ୍ଗେ ସାଙ୍ଗେ ଝାମେଲାକୁ ଲୋକ ପଳେଇ ଆସୁଛନ୍ତି। ମାନେ ସାଙ୍ଗେ ସାଙ୍ଗେ ମାନେ ମା' ଭଉଣୀ କରିକି ଆରମ୍ଭ କରିଦେଉଛନ୍ତି। ଆଉ ସେତିକି ତ କରିପାରିବୁନି ବକାସୁଦା। ତେଣୁ ତାଠୁ ଭଲ ବାବାଙ୍କୁ କହିଲି, ମୁଁ କହିଲି ଗୋଟେ କାମ କରିବା, ରାତିରେ ନହେଲେ ମୋତେ ଡାକିବ 7ଟା 8ଟା ବେଳକୁ ଆସିଲେ ବିଲରେ ପାଣି ପୁରେଇଦେବା। ରାତିରେ ଯିଏ ଯାହା ବନ୍ଧେଇଥିବେ ଖୋଲିଦେବା, ବିଲକୁ ପାଣି ଛାଡ଼ିଦେବା। ଗଲା ସକାଳୁ ତାଙ୍କର ସେ ଆସିକି ବନ୍ଧନ୍ତି, ଆମର ବିଲରେ ପାଣି ହେଇଯାଇଥିବ। ଆଉ ତ ଟିକେ ଧାନ ମରିଯାଇଥିଲା ଯେଉଁଠି ସେଠି ଟିକେ ତଳି ରୁଆଉଥିଲୁ। ତଳି ଏଠୁ ଓପାଡ଼ିକି ସେଠି ନେଇକି ପୋତୁଥିଲୁ। ଏଇଆ ଆଜିର ଥିଲା ବିଲରେ କାମ। ଆଉ ସକାଳୁ ତ ପାଗ ଏମିତି। ବାବା ମନା କଲେ, କହିଲେ ଆସ, କାହିଁ ଆଇଲୁ ବିଲକୁ? ମୁଁ କହିଲି ଆଇଲି ହେରି ଆଉ। ତ ବିଲରୁ ଜଲ୍ଦି ବାବା କହିଲେ ତୁ ଘରକୁ ଯା ହେରି, ଯାଇକି ସାର ଅଖା ଖୋଲାଖୋଲି କରି ମୁଁ ଯାଉଛି, ସାର ଆଣିକି ଥୋଇଛି ପକାଇଦେବା। ଆଉ ତ କୁହୁଡ଼ା ବି ଟିକେ କମିଯାଇଥିଲା। ତ ମୁଁ ଆସିଲା ବେଳକୁ ଗୁଡ଼ୁ ବର୍ତ୍ତମାନ ଟିକେ ମୋତେ ହଇରାଣ କଲା, କାମ କରେଇ ଦେଲେନି। ତେଣୁ ବାବାଙ୍କୁ ଅପେକ୍ଷା କଲି। ଆଉ ଏଠି ଦେଖିପାରୁଥିବେ ଆପଣମାନେ, ବାବା ବର୍ତ୍ତମାନ ସାର ଖୋଲୁଛନ୍ତି। ଆସିଥିଲା 50 କିଲିଆ 2ଟା କି କୁଇଣ୍ଟାଲ ଆସିଥିଲା। ବାକି ତା ଦେହରେ ସବୁ କ'ଣ ମାନେ ଛୋଟ ସବୁ ଆଉ ପଡ଼ିକି ଦେଖନ୍ତୁ କେମିତି ମିକ୍ସ ହେଇଛି, ପୁରା ମିକ୍ସ ଭେଜ୍ ତରକାରୀ ଭଳିଆ ହେଇଛି। ଦେଖନ୍ତୁ ସାର ମାନେ କେତେ ପ୍ରକାର ଔଷଧ ତା ଦେହରେ ପଡ଼ିଛି ମୁଁ ବି ଜାଣିନି। ମୁଁ ଖାଲି କ'ଣ ସେଟା ଗ୍ରୋମର ନା କ'ଣ ଗୋଟେ ଜାଣିଲି। ଆଉ ସବୁ କ'ଣ ବର୍ତ୍ତମାନ ସାର ପଡ଼ୁଛି। ବାବା ପକାଉଛନ୍ତି, ମୁଁ ପକାଇ ସାରିଲିଣି। ବର୍ତ୍ତମାନ ବାବା ପକାଉଛନ୍ତି। ଗୋଟେ ଗଛ ଉଠି ଯାଇଛି, ଧାନ ଗଛ। ତାକୁ କେମିତି ଗୋଡ଼ରେ ଚିପିବାକୁ ପଡ଼ୁଛି। ଆଉ ହାତ କିଏ ଲଗାଉଛି? ଠିଆରେ ତାକୁ ଗୋଡ଼ରେ ପୋତି ଦେଲେ କାମ ସରିଲା। ବାସ୍ ଦେଖନ୍ତୁ ଲାଗିଗଲା। ଆଉ କେଉଁଠି ଅଛି? ଯେଉଁ ପାଣି ପଶିଲାନି ବିଲରେ, ଲେଟ୍ ହେଲା। ଆଉ ତ ସେଥିପାଇଁକା ଗଛ କିଛି ମରିଗଲା। ତ ଯେଉଁଠି ଅଧିକା ଥିଲା ସେଠୁ ଉପଡ଼ା ହେଇକି ସେଠିକି ଇଏ ହେଲା। ଏଠି ଘାସ ଦେଖନ୍ତୁ ଉଠିଛି। ଏଇଠି ଦେଖନ୍ତୁ ଘାସଟାକୁ ଟିକେ ଓପାଡ଼ି ଦେବା। ଇଏ ସାର ପଇଲା ଯେ ଘାସ ଦୂରିକିରି ଉଠିକି ଆସିବ ପୁରା ବାହାରିକି। ଧାନ ନ ଉଠୁ କିନ୍ତୁ ଘାସ ଜବରଦସ୍ତ ମାରିବେ ଉଠିକି ଆସିବ। ବିଲ ଚାଷ କରିବା ଏତେ ସହଜ ନୁହଁ। ଯେଉଁଠି ଘାସ ଅଛି ତାକୁ ଟିକେ ଓପାଡ଼ି ଦେବା ଦେଖିକି। ଏଠି ଧାନ ଗଛ ଉଠିଯାଇଛି, ଏଠି ପୋତି ଦେବା।
କାଡ଼ାରେ ପାଣି ଜମା ନଥିଲା, ଏବେ କାଡ଼ାରେ ପୁରା ପାଣି ଲୋଡ଼। ବର୍ତ୍ତମାନ ସାର ପଡ଼ିବା ସରିଲା। ଆଉ ଚାଲନ୍ତୁ ଘରକୁ ଯିବା। ବର୍ତ୍ତମାନ ପାଗ ବି ଦେଖିପାରୁଥିବେ, ପୁରା କୋହଲିଆ କୋହଲିଆ ପାଗ କରିଛି। ହିଡ଼କୁ ନେଇକି ଯିବାକୁ ପଡ଼ୁଛି। ଏ ଟବରେ ପ୍ଲାଷ୍ଟିକ ଟବ୍ ଆଣିଥିଲେ ବାବା ପକାଇବା ପାଇଁକା, ଏଥିରେ ଲାଗିଛି ଔଷଧ। ଦେଖନ୍ତୁ ପୁରା ନେଳି ଦେଖାଯାଉଛି। କଳା ଟବ୍ଟା ଅବଶ୍ୟ ଆପଣଙ୍କୁ ଦେଖାଯାଉନଥିବ, ପୁରା ପାଣି ନେଳି ହେଇଗଲାଣି। ଏଥିରେ ଏତେ ଔଷଧ ଲାଗିଛି। ଭଲକି ନ ଧୋଇଲେ ଔଷଧ ଛାଡ଼ିବ। 3 ଥର କି ଧୋଇ ସାରିଲାଣି, ତଥାପି ଔଷଧ ବାହାରୁଛି। ଆଉ ଏଠି ଅଛି ସାର ଗୋଟେ, ସେଠି ଗୋଟେ ଅଖା ଥୁଆ ହେଇଛି ବିଲ ମୁଣ୍ଡରେ। ଏଇତକ ପକେଇ ଦେଇକି ବାବା ଯିବେ, ମୁଁ ଚାଲିଲି। ବିଲ ବାଲା ବି ଏବେ ଆମ ସହିତ ସାର ପକେଇ ଦେଇକି ଗଲେ। ସେଇଟା ଭାଗରେ କରୁଛନ୍ତି ନେଇକିରି। ଆଉ ଏଇଟା ଯେଉଁ ଦେଖୁଛନ୍ତି ଏଇ ଜାଗାଟା, ଏଇଟା ଆମ ବଡ଼ ବାପାଙ୍କ ଘର ଜାଗା। ତାଙ୍କର ଜଣେ ଏବେ ଟ୍ରାକ୍ଟର ଆସିକି ସେପଟେ ଛିଡ଼ା ହେଇଛି। ଏବେ ଆଉ ଥରେ କାଦୁଅ ହେବ, ସେକେଣ୍ଡ ଗୋଡ଼। ଆଉ ଅଲମୋଷ୍ଟ ସବୁ ଆମର କାମ ସରିଗଲା ବିଲରେ। ଖାଲି ଟିକେ ବିଲକୁ ଆସିବୁ ବଛା ବଛି କରିବା ପାଇଁକା। ଏଇଠି ଗୋଟେ ଆଗରେ ଗୋଟେ ପ୍ଲଟ୍, ଏଇଟା ରୋଡ଼ ଧାରଟା, ସେଇଟା ବି ଏବେ ସାର ପକେଇ ଦେଇକି ପଳେଇଲେ। ଆଉ ବାକି ଖାଲି ରହିଲା ବିଲ ଟିକେ ବଛା ହେବ। ଏବେ ଧୀରେ ଧୀରେ ଆସିକି 4-5 ଦିନ ଗଲେ ବିଲକୁ ଆସିକି ବିଲ ଟିକେ ବଛା ବଛି କରିଦେଲେ, ଘାସ ଫାସ କାମ ସରିଲା। କାରଣ ସାର ମରା ହେଲା ଯେ ଘାସ ପୁରା ଦୂର ଦୂରକୁ ଉଠିକି ଆସିବ, ଜଲ୍ଦି ଜଲ୍ଦି ଘାସ ଉଠିକି ଆସିବ ବାହାରକୁ। ଆଉ ଚାଲନ୍ତୁ ଯିବା ଘରକୁ, ଦେଖିବା ଗୁଡୁ କ'ଣ କରୁଛି। ପାଳଭୂତ ସବୁ କାହା ବିଲରେ ଅଛି, କାହା ବିଲରେ ବା କେଉଁଠି ଅଛି କିଏ ଦେଖିଥିବେ। ଦେଖନ୍ତୁ ପାଳଭୂତ, ଷଣ୍ଢ ନ ପଶିବା ପାଇଁକା। ଆଜି ପାଗଟା ବି ପୁରା ଦେଇଛି ମସ୍ତ, ଥଣ୍ଡା ଥଣ୍ଡା ପାଗ। ହଉ ଗୋଡ଼ଟା ଟିକେ ଧୋଇଦେବା ଏଇଠି, ତାପରେ ଯାଇକି ସେଠି ଧୋଇବା କାଡ଼ାରେ। ଚପଲ ତ ଆଣିକି ଆସିଛି, ଚପଲ ଦେଖନ୍ତୁ କେଉଁଠି ଥୋଇଛି ମୁଁ, କି ନେଇଯିବ ବୋଲି। ଗଛରେ ତ ଆଲୋ କଣ୍ଟା କୁଦି ଦେଲି। ହା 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 ହା। ଚପଲ ଏଇଠି ଥୁଆ ହେଇଛି ଗଛରେ, ଚପଲ କଢ଼ା ହେଲା। ଓହୋ ଲାଜକୁରି କଣ୍ଟା କୁଦି ଦେଲି, ଗୋଡ଼ରେ ପୁରା ଗଳିଗଲା ଲୋ, ପୋଡ଼ାଟେ ହେବ। ଓହୋ ସାଇକେଲ ପାଖକୁ ଯିବାକୁ ପଡ଼ିବ, ଦେଖିକି କାଢ଼ିବାକୁ ପଡ଼ିବ ଗୋଡ଼ରୁ। ଘରକୁ ଯାଇକି ଦେଖିବାକୁ ପଡ଼ିବ ଆଉ କେତେଟା କଣ୍ଟା ଗଳିଛି। ପୁଳାଏ ହେବ ଗଳିଲା ତ ଗୋଡ଼ରେ, ଦେଖିବାକୁ ପଡ଼ିବ ଘରକୁ ଯାଇକି। ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ବାଇଆଣୀକି ଦେଖ କ'ଣ କରୁଛି ଆମର ବାଇଆଣୀ, ଗୁଡୁ ବାଇଆଣୀ କ'ଣ କରୁଛି। ବୋଉ ବାଇ ହେଇଗଲା। ଏ ବୋପା ଚପଲ ଫୋପାଡ଼ୁଛି, କିନ୍ତୁ ରାଗିକି ଦେଖ, କିନ୍ତୁ ଚପଲ ଫୋପାଡ଼ୁଛି। ମୁଁ ଦେଖ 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 ତାକୁ ଦେଖ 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 ତାକୁ ଦେଖ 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 ତାକୁ, କିନ୍ତୁ ରାଗିକି ମୋତେ ଚପଲ ଫୋପାଡ଼ୁଛି। ଦେଖ ଦେଖ ଏ ବୋଉଲୋ, ଏ ବୋଉଲୋ, ଦେଖ ତାକୁ ମାଡ଼ୁଆ ପିଲାକୁ ଦେଖ କେମିତି ଚପଲ ଫୋପାଡ଼ୁଛି ବାବା ଉପରକୁ। ଦେଖ ତାକୁ କେମିତି ଦୁଷ୍ଟ ହେଉଛି ଗୋଟେ ପିଲା। ଦେଖ ଏ ତାକୁ ବାଡ଼େଇବଟି, ମୋତେ ଚପଲରେ ବାଡ଼ଉଛି। ଦେଖ ଗାମୁଛା ପିନ୍ଧି ତାପରେ ଫୋପାଡ଼ିନି, ତାଟିଆ ଫୋପାଡ଼ି ନା, ଗିଲାସ ଚାମଚ। ଦେଖ ତାକୁ ଦେଖ ତାକୁ କେମିତି ହେଉଛି, କେମିତି ସେ ଦେଖ ବାଇଆଣୀ ଆମର।